ଏକ ସୁନ୍ଦର ବନରେ ଏକ କାଉ ଗଛର ଶାଖାରେ ବସିଥିଲା। ତାହାର ମାଂସ ଖଣ୍ଡକୁ ଧରି ସେ ସେଇଥିରେ ଖୁସି ହେଉଥିଲା। ସେ ମନେ ମନେ ଭାବୁଥିଲା କି ମୋ ଚରା ଅତି ସୁନ୍ଦର ଓ ରସଦାୟକ ଅଛି। କେଉଁଠି ଅନ୍ୟ ପଶୁମାନେ ଏହା ଦେଖିଲେ ତେବେ ମୋତେ ପ୍ରଶଂସା କରିବେ। ଏକ ଶିଆଳ ଆସିଲା। ସେ ଦେଖିଲା ଯେ ଏକ କାଉ ମାଂସ ଖଣ୍ଡକ ଧରି ଆନନ୍ଦିତ ହେଉଛି। ଶିଆଳ ମନେ ମନେ ଭାବିଲା, କାଉ ସେଇ ମାଂସ ଖଣ୍ଡକ ଧରି ବସିଛି, ମୋତେ ଯେମିତି ହେଲେ କିଛି ଚତୁର ରାସ୍ତା ଖୋଜିବାକୁ ପଡ଼ିବ। ହେ କାଉ ଭାଇ, ତମେ କେତେ ସୁନ୍ଦର ଦେଖାଯାଉଛ। ତୁମ ତୀବ୍ର କୋକିଳ ସ୍ୱରରେ ସଙ୍ଗୀତ ପଦେ ଗାଇଲେ ମୁଁ ଟିକେ ଶୁଣନ୍ତି। କାଉ ମନେ ମନେ ଭାବିଲା, ଆହା ଶିଆଳ ଭାଇ, ମୋତେ ବୋଲିବାକୁ କେତେ ଭଲ ନିମନ୍ତ୍ରଣ କରିଛ, ତେଣୁ ମୁଁ ସେଇଥିରେ ହିଁ ଗାଇବି। କାଉ ଗାୟନ କରିବା ପାଇଁ ଖୁସି ହେବା ସମୟରେ ସେ ପାଟିରେ ଧରିଥିବା ମାଂସ ଖଣ୍ଡକ ତଳକୁ ଖସି ପଡ଼ିଲା, ଆଉ ଶିଆଳ ତାକୁ ଚୋରି କରି ନେଇଗଲା। ଧନ୍ୟବାଦ କାଉ ଭାଇ, ଅତି ମଧୁର ଗାୟନ କରୁଛ। ଏହି ଚରାଟି ବିଲକୁଲ ଭଲ ନାହିଁ। ଶିଆଳର କଥାରେ ପଡ଼ି ଆଜି ମୁଁ ମୋ ମାଂସ ଖଣ୍ଡକ ହରାଇ ବସିଲି। ଯିଏ ତୁମକୁ ପ୍ରଶଂସା କରୁଛି ସେତେବେଳେ ତୁମେ ସାବଧାନ ହେଇଯାଅ। ଅତି ଭକ୍ତି ଚୋରର ଲକ୍ଷଣ।